ଓଁ ଶ୍ରୀ ଗଣେଶାୟ ନମଃ। ବିଘ୍ନମସ୍ତୁ। ଏତେ ବିରାଟ ବ୍ରହ୍ମାଣ୍ଡ, ଅତି ଆଶ୍ଚର୍ଯ୍ୟ ଲାଗେ ଆକୁ ଦେଖିଲେ ବା ଏ ବ୍ରହ୍ମାଣ୍ଡ ବିଷୟରେ କିଛି ଚିନ୍ତା କଲେ ବା ବ୍ରହ୍ମାଣ୍ଡ ବିଷୟରେ କୋଉଠି ଆଲୋଚନା ହଉଥିବ ତାକୁ ଶୁଣିଲେ। ଯେତେ ସବୁ ଆମର ବିଜ୍ଞ, ଜ୍ଞାନୀ, ଗୁଣୀ, ଋଷି, ମହର୍ଷି, ରାଜର୍ଷି, ବ୍ରହ୍ମର୍ଷି ମାନେ ସମସ୍ତେ କୁହନ୍ତି ଯେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତାର ଅର୍ଥ କଣ ନା, ଏତେ ବିରାଟ ଯୋଉ ବ୍ରହ୍ମାଣ୍ଡ ଦେଖୁଛେ, ଏଇ ବ୍ରହ୍ମାଣ୍ଡଟି ପାଞ୍ଚଟି ତତ୍ଵକୁ ନେଇକରି ସୃଷ୍ଟି ହେଇଛି। ସେ ପାଞ୍ଚଟି ତତ୍ଵ କଣ? ଜଳ, ଅଗ୍ନି, ବାୟୁ, ପୃଥିବୀ ଏବଂ ଆକାଶ। ଏ ପଞ୍ଚତତ୍ଵର ସମାହାରରେ ଏତେ ବିରାଟ ବ୍ରହ୍ମାଣ୍ଡର ସୃଷ୍ଟି ହେଇଛି। ସେ ମୁନି ଋଷି ମାନେ ପୁଣି କଣ କହିଲେ ଯେ ଯୋଉ ତତ୍ଵ ଗୁଡିକୁ ନେଇକି ବ୍ରହ୍ମାଣ୍ଡ ତିଆରି ହେଇଛି, ସେହି ତତ୍ଵ ଗୁଡିକୁ ନେଇକରି ପିଣ୍ଡ ଅର୍ଥାତ୍ ଏ ଶରୀର ମଧ୍ୟ ବି ତିଆରି ହେଇଛି। ଶରୀରରେ ସେ ପାଞ୍ଚଟା ତତ୍ଵ ଅଛି। ଜଳ ମାନେ ରକ୍ତ ଅଛି, ଅଗ୍ନି ଅଛି ମାନେ ଜଠରାଗ୍ନି ଅଛି, ବାୟୁ ଅଛି, ଶ୍ୱାସ ପ୍ରଶ୍ୱାସ କ୍ରିୟା ଏ ଶରୀର ଭିତରେ ଚାଲିଛି। ତାପରେ ପୃଥ୍ୱୀ ତତ୍ଵ, ଏ ଯୋଉ ମାଂସ ରହିଲା, ହାଡ ରହିଲା, ଏସବୁ ପୃଥ୍ୱୀ ତତ୍ଵର ପ୍ରତିନିଧିତ୍ୱ କରୁଛି। ତାପରେ ଆକାଶ ତତ୍ଵ। ଯେମିତି ଆମ ମାନଙ୍କର ମୁଣ୍ଡ ଉପରେ ବିରାଟ ଆକାଶ ଠିଆ ହେଇଛି, ଏ ଶରୀର ପାଇଁ ଏଇ କପାଳଟି ବା ଏ ମୁଣ୍ଡଟି ହଉଛି ଆକାଶ। ଏଇ ଯୋଉ ପାଞ୍ଚଟି ତତ୍ଵକୁ ନେଇକରି ବ୍ରହ୍ମାଣ୍ଡ ତିଆରି ହେଲା ଏବଂ ପାଞ୍ଚଟି ତତ୍ଵକୁ ନେଇକରି ପିଣ୍ଡ ଅର୍ଥାତ ଶରୀର ତିଆରି ହେଲା, ୟା ଭିତରେ ସମ୍ପୂର୍ଣ୍ଣ ସାମଞ୍ଜସ୍ୟ ଅଛି ବୋଲି ହିଁ ପିଣ୍ଡ ଏବଂ ବ୍ରହ୍ମାଣ୍ଡ ଗୋଟିଏ ପ୍ରକାର ଶୈଳୀରେ ତିଆରି ହୋଇଛି ବା ଗୋଟିଏ ପ୍ରକାର ପଦ୍ଧତିରେ ତିଆରି ହେଇଛି। ତେଣୁ ଏ ଶରୀରଟି ଯୋଉଠି ରହିବ, ଅର୍ଥାତ୍ ଶରୀରଟି ରହିବା ପାଇଁ ଗୋଟେ ବାସଗୃହ ଦରକାର। ଏ ବାସଗୃହଟି ସେଇ ଅନୁରୂପକ ଯଦି ନ ହବ, ତାହେଲେ ଏ ପିଣ୍ଡଟି ଅର୍ଥାତ୍ ଏ ଶରୀରଟି ନିଶ୍ଚିତ ଭାବରେ ଅକାମୀ ହେଇଯିବ, ଦୁର୍ବଳ ହୋଇଯିବ ଏବଂ ଏ ଶରୀର ପ୍ରକୃତ ଭାବରେ ଯେମିତି କାର୍ଯ୍ୟ କରିବା କଥା ସେମିତି କାର୍ଯ୍ୟ କରିପାରିବ ନାହିଁ। ତେଣୁ ଆମେ ଯୋଉ ବାସଗୃହଟି ତିଆରି କରୁଛେ ଏ ଶରୀରକୁ ରଖିବା ପାଇଁ ବା ଯୋଉ ବାସଗୃହରେ ଆମେ ମାନେ ବାସ କରୁଛେ, ଆଗରୁ ବାସଗୃହଟି ତିଆରି ହେଇଯାଇଛି, ତା ଭିତରେ ଆମେ ବର୍ତ୍ତମାନ ରହୁଛେ ବା ଆମ ଶରୀର ପାଇଁ ଗୋଟେ ନୂତନ ବାସଗୃହ ପାଇଁ ଯୋଜନା କରିଛେ ତିଆରି କରିବା ପାଇଁ, ତିଆରି ହେଇଥିବା ଘର ବା ତିଆରି ହେବାକୁ ଥିବା ଘର ଯଦି ସେଇ ତତ୍ଵ ଅନୁରୂପକ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଶରୀରଟି ଅକାମୀ ହେଇଯିବ, ଦୁର୍ବଳ ହେଇଯିବ ଏବଂ ଶରୀର ଠିକ ଭାବରେ କାର୍ଯ୍ୟ କରିପାରିବ ନାହିଁ। ଏହାକୁ ସରଳ ଭାଷାରେ ଯଦି ଆମେ ବୁଝେଇବା, ଯେମିତି ବ୍ରହ୍ମାଣ୍ଡ ଏବଂ ପିଣ୍ଡ ପାଞ୍ଚଟି ତତ୍ଵକୁ ନେଇକରି ତିଆରି, ଏଇ ପିଣ୍ଡ ଯୋଉ ବାସଗୃହ ଭିତରେ ରହିବ, ସେ ବାସଗୃହ ଭିତରେ ଯୋଉ ପାଞ୍ଚଟି ତତ୍ଵ ଯଦି ଠିକ ଭାବରେ ନ ରୁହେ ବା ସେ ପାଞ୍ଚ ତତ୍ଵ ଭିତରେ ଉପଯୁକ୍ତ ସମନ୍ୱୟ ନ ରୁହେ, ତାହେଲେ ସେ ବାସଗୃହଟି ବାସ ଉପଯୋଗୀ ହୋଇପାରିବ ନାହିଁ। ଆମେ ଅତି ସରଳ ଭାଷାରେ ଯଦି ଆମେ ବୁଝିବା, ବାସଗୃହ ଭିତରେ ଅଗ୍ନି ଯୋଉ ଜାଗାରେ ରହିବା କଥା ତାଙ୍କୁ ସେଇ ଜାଗାରେ ରଖିବାକୁ ପଡିବ। ଜଳ ଯୋଉଠାରୁ ବାହାରିବା ଦରକାର, ଜଳର ଉତ୍ସ ସେଇଠାରୁ ହିଁ ଜଳକୁ ବାହାର କରିବା ଦରକାର। ଠିକ ସେମିତି ଘର ଭିତରକୁ ଯୋଉ ନିର୍ଦ୍ଦିଷ୍ଟ ଝରକା ବା କବାଟ ଦେଇକରି ବାୟୁ ଚଳାଚଳ ହବା ଦରକାର, ସେଇ ଜାଗାରେ କବାଟ କିମ୍ବା ଝରକାକୁ ରଖିବା ନିହାତି ଜରୁରୀ ଦରକାର। ଏବଂ ଘର ଉପରେ ଆମର ଯୋଉ ଛାତ ତିଆରି କରିବା, ସେ ସିମେଣ୍ଟ କଂକ୍ରିଟର ଛାତ ହଉ ବା ମାଟିରେ ତିଆରି ହେଇଥିବା ଟାଇଲର ଛାତ ହଉ ବା ଆଜବେଷ୍ଟର ଛାତ ହଉ ବା ଛଣ ଛପର ଛାତ ହଉ, ଯାହା ଆମ ମୁଣ୍ଡ ଉପରେ ଅଛି ତାକୁ ତିଆରି କରିବାର ଯୋଉ ଶୈଳୀ ସେ ଅନୁରୂପକ ହବା ଦରକାର। ଯଦି ସେ ଅନୁରୂପକ ନହେଲା, ତାହେଲେ ନିଶ୍ଚିତ ଭାବରେ ସେ ବାସଗୃହଟି ଶରୀର ପାଇଁ ଅନୁପଯୁକ୍ତ ହୋଇଯିବ। ତାପରେ ଆମେ ଆସିବା ପୃଥିବୀ ତତ୍ଵକୁ। ଆମେ ଯୋଉ ଜାଗାରେ ଘର କରୁଛେ, ସେ ଯୋଉ ମୃତ୍ତିକା, ସେ ମୃତ୍ତିକା ଭିତରେ କଣ କଣ ଉପାଦାନ ଅଛି, ସେ ଉପାଦାନ ଗୁଡ଼ିକ ଯଦି ଉପଯୁକ୍ତ ନ ହେଇଥିବ, ଶରୀରକୁ ସୁସ୍ଥ ରଖିବାରେ, ମନକୁ ସ୍ଥିର ରଖିବାରେ ଏବଂ ମନ, ଶରୀର, ଆତ୍ମାକୁ ସମନ୍ୱୟ ରକ୍ଷା କରିବାରେ, ତାହେଲେ ସେ ଘର ବାସ ଅନୁପଯୋଗୀ ହୋଇଯିବ। ତେଣୁ ଆମେ ଯଦି ବିଶଦ ଭାବରେ ଆଲୋଚନା କରୁଛେ, ତାହେଲେ ଏଇ ଯୋଉ ପାଞ୍ଚଟି ତତ୍ଵକୁ ନେଇକରି ବ୍ରହ୍ମାଣ୍ଡ ତିଆରି ହେଇଛି, ପାଞ୍ଚଟି ତତ୍ଵକୁ ନେଇକରି ପିଣ୍ଡ ତିଆରି ହେଇଛି, ତେଣୁ ଏ ପିଣ୍ଡଟି ଯୋଉ ବାସଗୃହରେ ରହିବ, ସେ ବାସଗୃହ ଭିତରେ ଏ ପାଞ୍ଚଟି ତତ୍ଵକୁ ଠିକ ଭାବରେ ଯଦି ଆମେ ତା ସେ ପାଞ୍ଚଟି ତତ୍ଵ ଉପରେ ଗୁରୁତ୍ୱ ନ ଦେବା, କାହାକୁ କୋଉ ଜାଗାରେ ରଖିବା ଦରକାର, କାହାକୁ କୋଉ ଭଳି ତାର ଯୋଉ ସଂରଚନାଟା କିଭଳି ଭାବରେ ହବା ଦରକାର, ଯଦି ତା ଠିକ ନ ହବ, ତାହେଲେ ନିଶ୍ଚିତ ଭାବରେ ଏହା ବାସ୍ତୁଶାସ୍ତ୍ର ଅନୁଯାୟୀ ସମ୍ପୂର୍ଣ୍ଣ ଅନୁପଯୁକ୍ତ ହବ, ଯାହାଦ୍ୱାରା କି ମଣିଷ ତାର ପୂର୍ବଜନ୍ମର ପୁଣ୍ୟ ପ୍ରାରବ୍ଧର ଫଳକୁ ଠିକ ଭାବରେ ଭୋଗ କରିପାରିନଥାଏ ଏବଂ ଅନେକ ପ୍ରକାର ପ୍ରତିବନ୍ଧକ, ଅନେକ ପ୍ରକାର ଝଡ଼ଝଞ୍ଜା, ଅନେକ ପ୍ରକାର ସମସ୍ୟା ତା ସାମ୍ନାକୁ ଆସିଥାଏ। ସେଗୁଡ଼ାକୁ ମୁକାବିଲା କରିବା ପାଇଁ ସେ ଅସମର୍ଥ ହୋଇଥାଏ। ଏଇ ଯୋଉ ଛୋଟିଆ ଭିଡିଓଟିରେ ମୁଁ ବାସ୍ତୁ ବିଶେଷଜ୍ଞ ସୁଶାନ୍ତ କୁମାର ନାଥ ଆପଣଙ୍କୁ ବୁଝେଇଲି, ମୁଁ ଇଫେକ୍ଟିଭ ଜେମ୍ସ ତରଫରୁ କିଛି ନୂତନ ବାର୍ତ୍ତା ଆପଣମାନଙ୍କ ସାମ୍ନାରେ ରଖିଲି। ଆପଣ ଏହାକୁ ହୃଦୟଙ୍ଗମ କରନ୍ତୁ ଏବଂ ହୃଦୟଙ୍ଗମ କରି ତଦନୁସାରେ ଯଦି ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, କରନ୍ତୁ। ଯଦି ଗୃହ ନିର୍ମାଣ କରିସାରିଛନ୍ତି, ସେଥିରେ କିଛି ଭୁଲ ଅଛି, ତାହେଲେ ତାକୁ ସଂଶୋଧନ କରିବା ପାଇଁ ଆପଣ ଇଫେକ୍ଟିଭ ଜେମ୍ସ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ସ୍ଥାନକୁ ପରିଦର୍ଶନ କରି କଣ ଭୁଲ ଅଛି ଏବଂ ସେ ଭୁଲର ସୁଧାର କିପରି ଆମେ ସରଳ ଭାବରେ କରିପାରିବା, ତାହାର ଉପଯୁକ୍ତ ପ୍ରତିକାର ବ୍ୟବସ୍ଥା ନିଶ୍ଚିତ ଭାବରେ ଆମେ କରିପାରିବୁ। ରହୁଛେ, ନମସ୍କାର।